स्टूडेंट्स प्रथम भाग रे आम सत्यर पूजारी आचार्य हरिहर विषय किसी जानी जमी से पिलाटी दिन माँ छुंड होते कि वर्ष गलापर माँ मरी जाइए बापा महादेव ब्रह्मा थे तीन भाई एवं गोटे भौणी थी कथा आम जा सारी या व्यतीत से भूदान ग्राम आंदोलन किपर भाव में जोग दे गरीब मानू जमी दबारे मध्य किपरी भावे हस्तक्षेप करते साय करते किपरी भाव से कौन कहते कुटी खाओ काटी पिंध यही कथा उपरे से महत्व दे सब लोक बुझाते जे तुम्हें यहपरी भाव कर जोद्वारा विदेशी मानू अर्थात अंग्रेज मानू आम असहयोग करवा तेणु महात्मा गांधी असहयोग आंदोलन मध्यम से प्रभावित हो असहयोग आंदोलन कौन करते महात्मा गांधी को सहयोग करते पूर्ण रूप से सक्रिय करने से कौन करते मुख्य भूमिका ग्रहण करते ठीक से कही इंचुड़ी में किपरी भाव में लवण सत्याग्रह भाग नहीं सेनापतिर भूमिका से निभे या बाद तुमको यह कही जी गोपबंधु दास जितेबाला जेल चली जाइंट कारावरण कर बंदीगृह अच्छा से गोपबंधु दास द्वारा प्रचारित होता खबर कागज जार नाम थी समाज तार संपादक कार्य सत्यर पूजारी आचार्य हरिहर करते अर्थ किसी दिन से संपादक रूप से कार्य करतीत से कौटि जन्मग्रहण करते रामचंद्रपुर ग्राम से जन्मग्रहण करते रामचंद्रपुर ग्राम से जो जन्मग्रहण करते सी महादेव ब्रह्मा प्रथम पुत्र रूप से जन्मग्रहण करते माँ को मृत्यु घटी पुणी बापा द्वितीय बहुत करते द्वितीय माँ कोल तीनो पुत्र एवं गोटे कन्या संतान जन्म नहीं तीनो पुओ झीवर ना भी तुमको कही सारी गोविंद शंकर आ राम आउ भौणीर नाम थिला निशा भौणीर नाम थिला निशा पिलामाने आमे ए पर्यंत हिं केवल पढ़ी आज आम तार बाकी अंश पढ़िबा बुझिपारछ तुमको किसी अर्थ ता भीतर मु कहिदिए तिरोधन तिरोधन अर्थात मरण बा अवसान बा मृत्यु जहाँ आम कह अवसान माने समाप्त प्रयोज्य उपयुक्त उत्तप्रुत उत्तप्रुत मान संपूर्ण रूप से जड़ित रहा सक्रिय भूमिका जो थे निभेवा विराटत्व महान पणिया बहुत बड़ अदम्य अदम्य दमन करा जाई पारे नहीं जहाँ मूल दुआ मान आरंभ निरक्षर अर्थात से अक्षर जाने ना बुझिपारछ पानेपर भाव में तुम कठिन शब्द गुड़ाक मन रखी था जोद्वारा तुमको पढ़वे केसुविधा होना कहीं अर्थ जाणी तुमको पढ़वे केसुविधा होना बर्तमान आम पढ़वा तो हरिहर तीन भाई विषय पढ़ सारी हरिहर मूल दुआ सौध हरिहर मूल दुआ सौध कौठ पढ़ी ना छात्र जीवन बेले से बेलू मजबूत मूल दुआ न पड़ी ताऊपर दीर्घ सतुरी वर्षर सेवा सहित मुंड टेक ठिया हो पार ता अर्थात तुम्हें जो पिलाटी दिन तुम मूल दुआ जदि कौन मजबूत रही टाण रही शक्त रही आम जमी घर आमर पुनादी जदि स्ट्रंग आम पिलर जदि स्ट्रंग अच्छी तेल आम घर अनेक वर्ष पर्यंत जमी भाव में मजबूत होकर ठिया होकर रही था ठीक से तुम्हें जदि पिलाटी दिन ता विषय चिंता कर मजबूत मूल दुआटी तुम जदि पड़ी तेल तुम्हें निहाती भाव में तुम कौन सफलतार शीर्ष को तुम्हें पहुँची पार ठीक से हीपरी से दीर्घ सतुरी वर्ष जो बंचिक रही थे से सेवा सहित को सी टेक रखी थे हाईस्कल पढ़ला दिन हिं मन चली लोक हितर कार्य करने पिलाटी दिन हिं मन सेवा कर व्रती थे से अर्थात सेवा मन भाव को सी ग्रहण कर से निजर जीवन कालातिपात कर कार रोग हेले सेवा करिबा लोक अभाव पड़े मड़ा उठाइबा क्या साहय करिबा गाँ स्कूल छण बाउंश संग्रह करिबा गाँवर निरक्षर लोक पाठ पढ़ाई इत्यादि कम से अल्प बयस से बुझिपार सेवा हिंसा सेवा हिंसाजात गुण अर्थात जात हवा समय जी अच्छी से सह मान सहित
ଜାତ ସହିତ ଯିଏ ଅଛନ୍ତି ସେ ହେଉଛି ସହଜାତ ଗୁଣ। ହେଲେ ପିଲାଟି ଦିନରୁ ସେ ସେବା ମନୋଭାବକୁ ହିଁ ଗ୍ରହଣ କରିଥିଲେ। କିନ୍ତୁ ତାପରେ କ'ଣ ହେଇଛି, ସେଇ ନିଆଁରେ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହରେ ଘିଅ ଢାଳନ୍ତି। ଅର୍ଥାତ୍ ଗୋପବନ୍ଧୁ ବି ଚାହୁଁଥିଲେ ଯେ ଏଇ ନିଆଁ ଲିଭି ନ ଯାଉ। କେଉଁ ନିଆଁ ଲିଭି ନ ଯାଉ ନା, ସେବା କରିବାର ଯେଉଁ ଇଚ୍ଛା ଶକ୍ତିଟି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ପାଖରେ ଅଛି, ସେଇଟି ଲିଭି ନ ଯାଉ। ତେଣୁ ତାହା କେବେ ଲିଭିବା ପାଇଁ ଦେଇନଥିଲେ କି ନା, ଗୋପବନ୍ଧୁ ଦାସ। ଅର୍ଥାତ୍ ପିଲାଟି ଦିନରୁ ସେ ଯେତେବେଳେ ଗୋପବନ୍ଧୁଙ୍କ ଦାସଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେ ଏହିପରି ଭାବରେ ଦୁଇ ବନ୍ଧୁ ହୋଇଯାଇଥିଲେ ଯେ ଗୋପବନ୍ଧୁ ଦାସ ଯେହେତୁ 2 ବର୍ଷ ବଡ଼ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ଠାରୁ, ସେ ଯାହା ବି କହୁଥିଲେ ଏ ତାକୁ ସାଦରେ ଗ୍ରହଣ କରି ନେଉଥିଲେ। ବୁଝିପାରୁଛୁ ପିଲାମାନେ, ବିପ୍ଳବୀ ହରିହରଙ୍କୁ ଯେତେ ଲୋକ ଜାଣନ୍ତି, ସଂସ୍କାରକ ଦେଖ, ସେ ବିପ୍ଳବ ବି କରିଛନ୍ତି, ଅର୍ଥାତ୍ ଅସହଯୋଗ ଆନ୍ଦୋଳନରେ ବି ଭୂମିକା ଗ୍ରହଣ କରିଛନ୍ତି, ଲବଣ ସତ୍ୟାଗ୍ରହରେ ବି ଭୂମିକା ଗ୍ରହଣ କରିଛନ୍ତି, ଭାରତ ଛାଡ଼ ଆନ୍ଦୋଳନରେ ଭୂମିକା ଗ୍ରହଣ କରିଛନ୍ତି, ବିପ୍ଳବ କରିଛନ୍ତି। ଅର୍ଥାତ୍ ଆମ ଓଡ଼ିଶାକୁ, ଭାରତବର୍ଷକୁ କ'ଣ ଇଂରେଜମାନଙ୍କ କବଳରୁ କ'ଣ କରିବା ପାଇଁ, ମୁକ୍ତ କରିବା ପାଇଁ ସେ ସଦାସର୍ବଦା ବିପ୍ଳବ କରି ଆସିଛନ୍ତି, ବିଦ୍ରୋହ କରି ଆସିଛନ୍ତି। କାହା ସହିତ ନା, ଇଂରେଜମାନଙ୍କ ସହିତ। ତେଣୁ ସେ ତାଙ୍କୁ ବିପ୍ଳବୀ ବୋଲି କୁହାଯିବ। ତାକୁ ଯେତିକି ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ବିପ୍ଳବୀ ହରିହର ରୂପେ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ଲୋକ ଧନ୍ୟଧନ ବୋଲି କହନ୍ତି। ଅର୍ଥାତ୍ ସେ ପ୍ରଥମେ ତ ସଂସ୍କାରକ ଥିଲେ, ସମାଜ ସଂସ୍କାରକ। କେମିତି ନା, ଭଲ ଗୁଣ ଗ୍ରହଣ କରିବା ପାଇଁ ଲୋକଙ୍କୁ କହୁଥିଲେ, ଭୁଲ ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ଯିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ତ ଏହିପରି ଭାବେ ଭଲ ସଂସ୍କାର ପିଲାଙ୍କୁ ଦେଉଥିଲେ। ତ ସିଏ ଯେତିକି ଜଣ ତାଙ୍କୁ ବିପ୍ଳବୀ ରୂପରେ ଜାଣିଥିଲେ, ତାଠୁ ଅଧିକ ଜାଣିଥିଲେ ସଂସ୍କାରକ ରୂପରେ। ବୁଝିପାରୁଛ, ବଡ଼ମାନଙ୍କୁ ଅନାଦର କରିବନି, ବଡ଼ମାନଙ୍କର ଆଦର କରିବ, ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ଯେମିତି ନୈତିକତାର ବାର୍ତ୍ତା ସମସ୍ତଙ୍କୁ ଦେବା, ନୀତିଗତ ବାର୍ତ୍ତା ଦେବା, ଏହିପରି ଭାବେ କାର୍ଯ୍ୟ ଯିଏ କରନ୍ତି ସେ ତାଙ୍କୁ ହିନ୍ଦୁ ଆମେ ସଂସ୍କାରକ ବୋଲି କହୁ। ତ ଠିକ୍ ସେହିପରି ଭାବେ କାର୍ଯ୍ୟ ତାଙ୍କୁ ଆଚାର୍ଯ୍ୟ କହିବାର କାରଣ ତୁମେ କ'ଣ, ଆଚରଣରେ ସିଦ୍ଧତା ଥିବାରୁ। ଆଚରଣ ଅର୍ଥାତ୍ ସେ ଯାହା ବି ଆଚରଣ କରନ୍ତି, ନମ୍ର କଠୋର ରୂପରେ କେବେ କାହାକୁ କହନ୍ତିନି, ଚେଷ୍ଟା କରନ୍ତି ବୁଝାଇ ସୁଝାଇ କାର୍ଯ୍ୟଟିକୁ କରିପାରିବା। କୁହନ୍ତି ସେଇଥିପାଇଁ, କୌଣସି ଯେକୌଣସି କାର୍ଯ୍ୟ ତୁମେ ବୁଝାଇ ସୁଝାଇ କରିପାରିବ, ବିଦ୍ରୋହ ନ କରିଲେ ମଧ୍ୟ ଯେଉଁଠି ହେଇପାରିବ ସେଠି ବିଦ୍ରୋହ ନ କରିବା ହିଁ ଭଲ। ତ ସେହିପରି ଏକ ବ୍ୟକ୍ତି ବିଶେଷ ଥିଲେ, କିଏ ନା, ଆଚାର୍ଯ୍ୟ ହରିହର। ଆଚରଣରେ ସିଦ୍ଧ ଥିବାରୁ, ଆଚାର୍ଯ୍ୟମାନେ ତ ଶିକ୍ଷକ ତୁମେ କହୁଛୁ ନା, ଆଉ ସେମିତି ତ ଶିକ୍ଷକ ତୁମ ଗୋପବନ୍ଧୁ ଦାସ ବି ଥିଲେ, ନୀଳକଣ୍ଠ ଦାସ ବି ଥିଲେ, ଗୋଦାବର୍ଷ ମିଶ୍ର ବି ଥିଲେ। କିନ୍ତୁ ସେମାନଙ୍କୁ ଯେତେବେଳେ ଆଚାର୍ଯ୍ୟର ଉପାଧି ଦିଆଯାଇନଥିଲା, କିନ୍ତୁ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଅର୍ଥାତ୍ ହରିହର ଦାସଙ୍କୁ ଆଚାର୍ଯ୍ୟର ଉପାଧି ଦେବାର କାରଣ ସେ ଆଚରଣରେ ସିଦ୍ଧତା ପ୍ରକାଶ କରିଥିଲେ। ଆଚରଣରେ ସିଦ୍ଧତା ଥିବାରୁ ତାଙ୍କୁ ଆଚାର୍ଯ୍ୟର ଆଖ୍ୟା ପ୍ରଦାନ କରାଯାଇଥିଲା। ବୁଝିପାରୁଛ ତେଣୁ ଶିକ୍ଷକ ହରିହର ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ସେ ଜଣେ ବିପ୍ଳବୀ, ଏଇଠି ଆମେ ଜାଣିପାରୁଛେ ସେ ଜଣେ ବିପ୍ଳବୀ ମଧ୍ୟ ଥିଲେ, ସେ ଜଣେ ସଂସ୍କାରକ ଥିଲେ, ସେ ଜଣେ ଶିକ୍ଷକ ମଧ୍ୟ ଥିଲେ। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ ସେଠାରେ ଆଚାର୍ଯ୍ୟଙ୍କର ଛାତ୍ରଛାତ୍ରୀ ରହିଅଛନ୍ତି। ଅନେକ ଛାତ୍ରଛାତ୍ର ଆଜି ମଧ୍ୟ ତାଙ୍କର ବଞ୍ଚି ରହିଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେମାନେ ମଧ୍ୟ ଶିକ୍ଷାଦାନକୁ ହିଁ ସେମାନଙ୍କର ମୂଳ ଦୀକ୍ଷା ରୂପରେ ଗ୍ରହଣ କରି ନେଇଛନ୍ତି। ବୁଝିପାରୁଛ ପିଲାମାନେ, ଅଳ୍ପ ବୟସରେ ଛାତ୍ର ହୋଇ ଗାଁରେ ସେ ଯେତେବେଳେ ଥାଆନ୍ତି, ରାତିରେ ଗାଁର ନିରକ୍ଷର ଅର୍ଥାତ୍ ନିରକ୍ଷର ମାନେ ଯେ ଅକ୍ଷର ଶିଖିନଥିଲେ ସେମାନଙ୍କୁ ସେମାନେ ପାଠ ପଢ଼ାଇବାର ଦାୟିତ୍ୱ ଗ୍ରହଣ କରିଥିଲେ। ଟଙ୍କା ଅର୍ଜନ କରିବାର କୌଣସି ମନୋବୃତ୍ତି ତାଙ୍କର ନଥିଲା। ଏହିପରି ମନୋବୃତ୍ତି ରଖିଥିବା ବ୍ୟକ୍ତିବିଶେଷ ହେଉଛନ୍ତି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ପିଲା ତ ଘରକୁ ଫେରିଲା ବେଳକୁ ସବୁବେଳେ ଡେରି ହେଇଯାଏ, ଯେହେତୁ ଅନ୍ୟମାନଙ୍କୁ ପାଠ ପଢ଼ାଇ ସେ ଆସିବେ। ବୁଝିପାରୁଛୁ କି ନାହିଁ, ପିଲାଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧାଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। କିନ୍ତୁ ହରି ଏଭଳି ଗେଲା ହୋଇଯାଇଥାଏ ଯେ ସେ ତାଙ୍କୁ କିଛି ବି କହନ୍ତି ନାହିଁ, ମା' ତାଙ୍କୁ କିଛି ବି କହନ୍ତି ନାହିଁ। ଦିନେ ମା' ପଚାରିଲେ, ଏତେ ରାତି ଯାଏଁ କେଉଁଠି ଥିଲୁ, ତ ବୁଝିପାରୁଛୁ ପିଲାମାନେ। ତ ଏହିପରି ଭାବରେ ଏତେ ରାତି ଯାଏଁ ଡେରି ଯାଏଁ କେଉଁଠୁ ରହୁଛୁ, ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି ମା' ଖୁସି ହୋଇଗଲେ ଆଉ କହିଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁନି। ସେଇ ଦିନଠାରୁ ସେ ମାଆଙ୍କର ମଧ୍ୟ ଶିକ୍ଷକ ହୋଇଗଲେ। ସେ କାହାର ଶିକ୍ଷକ ହୋଇଗଲେ, ମାଆଙ୍କର ମଧ୍ୟ ଶିକ୍ଷକ ହୋଇଗଲେ। ସେଇ କାଳରୁ ଆମ ଯଦି ଦେଖିଆସିବା, 1945 ବ୍ରହ୍ମପୁର ଜେଲରେ ସେ ଯେତେବେଳେ ଥିବା ପର୍ଯ୍ୟନ୍ତ, ବନ୍ଦୀରେ ଥିବା ପର୍ଯ୍ୟନ୍ତ ବରାବର ସେ ଦେଖିଛେ ଯେ କେବେ ଶିକ୍ଷକତା ଛାଡ଼ି ନାହାନ୍ତି, ବିପ୍ଳବ ଛାଡ଼ି ଦେଇଛନ୍ତି।
କିନ୍ତୁ ଶିକ୍ଷକତାକୁ ସେ ଛାଡ଼ି ନାହାନ୍ତି। ବୁଝିପାରୁଛ ପିଲାମାନେ, ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କ ମାମୁଁ ଅଜା ମାନେ ମାମୁଁଙ୍କ ଘରେ ଥିଲେ। ସେ ତାଙ୍କ ଅଜା ଥିଲେ, ଅଜାଙ୍କର ନାଁ ହେଉଛି ହରିହର ମିଶ୍ର, ଘରେ ରହୁଥିଲେ। ସେତିକିବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ, ତେଣୁ ସେ ଚେଷ୍ଟା କଲେ ନା। ତେଣୁ ତାଙ୍କ ବାପା ଚେଷ୍ଟା କଲେ, ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି ସେହି ପାଠ ପଢ଼ୁ, କ'ଣ ଓକିଲ ହେବ। ତେଣୁ ଏଫ୍ ଏ ପାସ୍ କରିବା ପରେ, ଏଫ୍ ଏ ମାନେ ଫାର୍ଷ୍ଟ ଇୟର୍ ଇନ୍ ଆର୍ଟ୍ସ, ଫାର୍ଷ୍ଟ ଇୟର୍ ଇନ୍ ଆର୍ଟ୍ସ ମାନେ ବାବା ପ୍ଲସ୍ ଟୁ, ତୁମେ ଯେଉଁଟା ପ୍ଲସ୍ ଟୁ ବୋଲି କହୁଛ, ଇଣ୍ଟରମିଡ଼ିଏଟ୍ କହୁଛ, ସେତେବେଳେ ସେଇଟା ଏଫ୍ ଏ ଥିଲା। ବୁଝିପାରୁଛ, ଏଫ୍ ଏ ସେ ପାସ୍ କଲାପରେ ସେ ପି ଏଲ୍ ପଢ଼ିଲେ। ପି ଏଲ୍ ମାନେ ଜାଣିଛ, ପ୍ରି ଲାଇସେନ୍ସ ରିଡର୍, ମାନେ ଓକିଲ ହେବା ପାଇଁ ହେଲେ ତୁମେ କୌଣସି କାହା ଅଣ୍ଡର୍ରେ ରହିକରି ଓକିଲାତି କିଛି ଦିନ ଶିକ୍ଷା କରିବ। ତ ସେଇଟା ମଧ୍ୟ ସେ କ'ଣ କରୁଥିଲେ, ପଢ଼ୁଥିଲେ। କଟକରୁ ଯାଇ କଲିକତାରେ କିଛି ଦିନ ପରୀକ୍ଷା ରହିଥିଲେ ସେ, କିନ୍ତୁ ପରୀକ୍ଷା ନ ଦେଇ ଫେରି ଆସିଲେ। ତାଙ୍କୁ ଓକିଲାତି କରିବାର ଇଚ୍ଛା ନଥିଲା, ତେଣୁ ସେ ଓକିଲାତି ବ୍ୟବସାୟ ନ କରିବା ପାଇଁ ପରୀକ୍ଷା ନ ଦେଇ ପଳାଇ ଆସିଲେ। ପୁରୀ ଜିଲ୍ଲା ସ୍କୁଲରେ ଆସି ପ୍ରଥମେ ଶିକ୍ଷକତା କରିଥିଲେ, ପୁରୀ ଜିଲ୍ଲା ସ୍କୁଲରେ ପ୍ରଥମେ ଶିକ୍ଷକ ହୋଇଥିଲେ। ତାପରେ ସରକାରୀ ଚାକିରିରେ ମନ ଲାଗିଲା ନାହିଁ, ମାନିଲା ନାହିଁ। ତେଣୁ ନୀଳଗିରି ଜାଣିଛ, ଏଇ ଯେଉଁ ଗଡ଼ଜାତ ମାନେ ଇଂରେଜମାନଙ୍କ କବଳରେ ହିଁ ରହିବ, ସେଠି ରାଜା ରହିବେ, କିନ୍ତୁ ସେଇ ରାଜା ମଧ୍ୟ ଇଂରେଜଙ୍କର ଅଧୀନତ୍ୱ ହିଁ ସ୍ୱୀକାର କରୁଥିଲେ। ଇଂରେଜମାନଙ୍କ ତରଫରୁ ଜଣେ ରହିଥିବ ସେଠି, ସେ ଇଂରେଜ ମାନେ ରାଜାମାନଙ୍କୁ କ'ଣ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ। ଏହିପରି ଥିଲା ଗଡ଼ଜାତ ଶାସନ, ଗଡ଼ଜାତ ରାଜ ଗୋଟେ ଥିଲା ନୀଳଗିରି। ସେଇ ଯେଉଁ ସେଠି ଗୋଟେ ସ୍କୁଲ ଥିଲା, ପ୍ରସ୍ତାବିତ ସ୍କୁଲକୁ ସେ ଯାଇ ପଢ଼େଇବା ପାଇଁ ଇଚ୍ଛା କଲେ। ସେଠାକୁ ଗଲାବେଳେ ସେଠି ଉମାଚରଣ ଦାସ ଥିଲେ ହେଡ଼ମାଷ୍ଟର, ସେଇଠି ଗୋପବନ୍ଧୁ ଦାସ ମଧ୍ୟ ଶିକ୍ଷକତା କରୁଥିଲେ। ଗୋପବନ୍ଧୁ ଦାସ ସେଠି ବି ଶିକ୍ଷକତା କରୁଥିଲେ, ଯେତେବେଳେ ଗୋପବନ୍ଧୁ ଦାସ ମଧ୍ୟ ତ ଓକିଲାତି କରୁଥିଲେ। ଯେତେବେଳେ ଗୋପବନ୍ଧୁ ଦାସଙ୍କର ଓକିଲାତିର ଫଳ ବାହାରିଗଲା, ସେ ପାସ୍ କରିଯାଇଛନ୍ତି, ସେ ଓକିଲାତି କରିବାକୁ ଚାଲିଗଲେ। କିଏ, ଗୋପବନ୍ଧୁ ଦାସ। ଦେଖ, ମହାତ୍ମା ଗାନ୍ଧୀ ମଧ୍ୟ ଓକିଲ ଥିଲେ, ଗୋପବନ୍ଧୁ ଦାସ ମଧ୍ୟ ଓକିଲ, ହରିହର ଦାସ ମଧ୍ୟ ଓକିଲ ପଢ଼ିଥିଲେ, କିନ୍ତୁ ଓକିଲାତିରେ ମନ ନ ଲାଗିବାରୁ ସେ ଶିକ୍ଷକତା କରିବା ପାଇଁ ଆସିଗଲେ। ବୁଝିପାରୁଛ, ହରିହର ସହକାରୀ ହେଡ଼ମାଷ୍ଟର ଭାବରେ ଥାନ୍ତି, ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ କିଏ ନା, କାବଡ଼େ ରାମସେ। ସେ କିଏ ନା, ରାଜା ଥିଲେ ଆଉ ଇଂରେଜମାନଙ୍କର ଜଣେ ନିୟନ୍ତ୍ରକ ଥିଲେ। ବୁଝିପାରୁଛ, ତ ଏଇ ଦୁଇ ଜଣଙ୍କର ଇଂରେଜମାନେ ଆଉ ରାଜା, ଏଇ ଦୁଇ ଜଣଙ୍କ ଭିତରେ ନିୟନ୍ତ୍ରଣ ରଖିବା ପାଇଁ ଜଣେ ମଝିରେ ଜଣଙ୍କୁ ରଖାଯାଇଥାଏ, ନିୟନ୍ତ୍ରଣକୁ ରକ୍ଷା କରିବା ପାଇଁ ଜଣେ ଅଫିସର ରୂପରେ, ଏଜେଣ୍ଟ ରୂପରେ। ସେଇ ଏଜେଣ୍ଟ କ'ଣ କରେ ନା, ରାଜାଙ୍କର ସମସ୍ତ ତଥ୍ୟ ନେଇ ଇଂରେଜ ସରକାରଙ୍କୁ ଦେବ। ଇଂରେଜ ସରକାର ତାପରେ ପୁଣି ଆଉଥରେ ନୀତି ନିୟମ କରିବେ, କୋଡ଼ି ନା ଗଡ଼ଜାତ ରାଜ୍ୟରେ। ବୁଝିପାରୁଛ କି ନାହିଁ, ରାଜା କେବଳ ନାମକୁ ମାତ୍ର, କିନ୍ତୁ ଶାସନ ହେଉଥାଏ କେବଳ ଇଂରେଜମାନଙ୍କ ମାଧ୍ୟମରେ। ବୁଝିପାରୁଛ, ଯେଉଁ ମଝିରେ ଯେଉଁ ଏଜେଣ୍ଟ ଜଣକ ରହିଲେ କଥା ରାଜାଙ୍କ ଠାରୁ ସରକାରଙ୍କୁ, ସରକାରଙ୍କ ଠାରୁ ରାଜାଙ୍କୁ, ଏଇ ଯେଉଁ କରିବାର ରାଜାଙ୍କ ଠାରୁ କଥାକୁ ନେଇ ସରକାରଙ୍କୁ ଦିଅନ୍ତି, ସେଇ ବ୍ୟକ୍ତି ଜଣକ ହେଉଛନ୍ତି ପଲିଟିକାଲ ଏଜେଣ୍ଟ। ପଲିଟିକାଲ ମାନେ ରାଜନୈତିକ ଏଜେଣ୍ଟ ହେଲା। ସେଇ ଏଜେଣ୍ଟଙ୍କର ନାଁ କ'ଣ ଥିଲା ନା, କାବଡ଼େ ରାମସେ। ସେ ଦିନେ ସେ ସ୍କୁଲକୁ ଯାଇଥିଲେ, ସେ ବଙ୍ଗଦେଶରେ କ'ଣ କଲେ, ଜାତୀୟ ଆନ୍ଦୋଳନ ସେ ସମୟରେ ଖୁବ୍ ମୁଣ୍ଡ ଟେକିଲାଣି। ତ ସେଇ ଯେଉଁ ଜାତୀୟ ଆନ୍ଦୋଳନକୁ ଇଏ କରିବା ପାଇଁ, ଦେଖ ପିଲାମାନେ, ଏଇଟା ହେଉଛି ବରହମପୁରର ସେଇ କାରାଗାର ଯେଉଁଠାରେ କିଏ ଥିଲେ, ତମେ ଲକ୍ଷ୍ମଣ ନାୟକଙ୍କ କଥା ଜାଣିଥିବ, ଏଇଠି ହିଁ ଫାଶୀ ତାଙ୍କୁ ଦିଆଯାଇଥିଲା। ଏଇଠାରେ ହିଁ ଆମର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କୁ ମଧ୍ୟ କ'ଣ କରାଯାଇଥିଲା, ଏଇ କାରାଗାରରେ ହିଁ ବନ୍ଦୀ କରି ରଖାଯାଇଥିଲା। ବୁଝିପାରୁଛ, ତ ସେତେବେଳେ ଯେହେତୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଥିଲା, ତେଣୁ କବଳରାମ ସେ ଭାବିଲେ ବୋଧେ ସେମାନେ ଏଇଠି କୌଣସି ମୋଗଲ ଯୁବକମାନେ ଏଇଠି ବସି କ'ଣ ଆମର ଇଂରେଜମାନଙ୍କ ପୂର୍ବରୁ ମୋଗଲମାନେ ହିଁ ଶାସନ କରୁଥିଲେ, କିନ୍ତୁ ଇଂରେଜମାନଙ୍କର ବି ଡର, କାଳେ ଆଉଥରେ ମୋଗଲମାନେ ପଳେଇ ଆସିବେ କି, ତେଣୁ ତ ତାଙ୍କୁ ତ ଦମନ୍ତ କରିଦେଇଛନ୍ତି ସମ୍ପୂର୍ଣ୍ଣ ରୂପରେ ଦମନ୍ତ କରିବା ପାଇଁ। ଦେଖିଲେ ଯେ ନା, କାଳେ ଏଇଠି ବୋଧେ ମୋଗଲମାନେ ବସିକି କିଛି କ'ଣ କରୁଛନ୍ତି, ଗୁପ୍ତ ଯୋଜନା କରୁଛନ୍ତି। ଏହା ଭାବି ସେ କ'ଣ କଲେ, ସେଇ ସ୍କୁଲଟିକୁ ରାଜାଙ୍କୁ ଆଦେଶ ଦେଲେ, ଯେହେତୁ ରାଜା ତ ଇଂରେଜମାନଙ୍କର କବଳରେ, ତେଣୁ ସେ ପଲିଟିକାଲ ଏଜେଣ୍ଟ ଯିଏ କବଡ଼ିରାମ ସେ କାହାକୁ ରାଜାଙ୍କୁ ଆଦେଶ ଦେଲେ ଯେ ଏଇ ସ୍କୁଲକୁ ଭାଙ୍ଗି ଦିଆଯାଉ,
ତ ଯେଉଁ ସ୍କୁଲରେ ଗୋପବନ୍ଧୁ ଦାସ ଥିଲେ, କିନ୍ତୁ ସେ ଗୋପବନ୍ଧୁ ଦାସ ତ ଚାଲିଯାଇଛନ୍ତି, ସେଠି ବର୍ତ୍ତମାନ ଅଛନ୍ତି ହରିହର ଦାସ, ସେ ଭାଙ୍ଗି ଦିଆଯାଉ। କିନ୍ତୁ ରାଜା ଯେହେତୁ ଏଜେଣ୍ଟ ଯେହେତୁ କହୁଛି, ମାନେ ଇଂରେଜ ସରକାରଙ୍କର ଅଧୀନରେ ଅଛି, ଇଂରେଜଙ୍କର ନିୟନ୍ତ୍ରଣରେ ଅଛି, ତେଣୁ ଇଂରେଜ ଯାହା କହିବେ ସେଇଆ ହିଁ ହେବ। ତେଣୁ ସେଇଆ ହିଁ ହେଲା, ଆଉ ସେ ସ୍କୁଲକୁ ଭାଙ୍ଗିଦେଲେ। ସ୍କୁଲ ଭାଙ୍ଗିଦେଲା ପରେ ହରିହର ଦାସ କିନ୍ତୁ କେବେ ଶିକ୍ଷା ଶିକ୍ଷକତାକୁ ଛାଡ଼ି ନାହାନ୍ତି। ସେ ସବୁବେଳେ ଚାହାନ୍ତି ଯେ ମୁଁ ପିଲାମାନଙ୍କୁ କିଛି ଶିକ୍ଷା ଦେବି, ଯାହାକି ସୁଶିକ୍ଷାକୁ ଗ୍ରହଣ କରି ପିଲାମାନେ ମଧ୍ୟ କ'ଣ ହେବେ, ସ୍ୱନିୟନ୍ତ୍ରିତ ହେବେ, ନିଜକୁ ନିଜେ ନିୟନ୍ତ୍ରଣ କରିବେ, ଆଉ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଏଇ ଚିନ୍ତାଧାରା ସବୁବେଳେ ମୁଁ କ'ଣ ମନରେ ଉଙ୍କି ମାରୁଥାଏ। ଏହି ସମୟରେ ସେ ଚାଲିଗଲେ କେଉଁଠି ନା ପ୍ୟାରିମୋହନ ଏକାଡେମୀ, ପ୍ୟାରିମୋହନ ଉତ୍କଳ ପୁତ୍ର ପ୍ୟାରିମୋହନ ଆଚାର୍ଯ୍ୟ କେଉଁଠି ଏକ ସ୍ୱ ନିଜେ ନିଜେ ଏକ ବିଦ୍ୟାଳୟକୁ ଗଠନ କରିଥିଲେ। ଇଂରେଜମାନଙ୍କର ଅଧୀନରେ ସେ ସ୍କୁଲ ନଥିଲା, ସେଇ ସ୍କୁଲକୁ ଗଲେ କ'ଣ କରିବା ପାଇଁ ନା ପଢ଼େଇବା ପାଇଁ, ତ ପ୍ୟାରିମୋହନ ଏକାଡେମୀରେ ସେ ପଢ଼େଇଲେ। ସେଠାରେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ସେ ପ୍ରିୟ ପାତ୍ର ହୋଇଥିଲେ। ଏହାପରେ 1912 ମୁଁ ତୁମକୁ ପୂର୍ବରୁ ମଧ୍ୟ ଛବି ଦେଖାଇଛି, 1912 ଆମର ସତ୍ୟବାଦୀ ବକୁଳ ବନବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। କାହା ଦ୍ୱାରା ହୋଇଥିଲା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା ହୋଇଥିଲା। ସେଇଠି ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ନୀଳକଣ୍ଠ ଦାସ, ଗୋଦାବରିଶ ମିଶ୍ର, ନନ୍ଦକିଶୋର, କୃପା ସିନ୍ଧୁ ମିଶ୍ର ଏଇ ସମସ୍ତେ ଥିଲେ, ସେହି ସମୟରେ ଗୋପବନ୍ଧୁ ହରିହର ଦାସଙ୍କୁ ସେଠି ଏକ ସ୍ଥାନ ପ୍ରଦାନ କରିଥିଲେ ଯେ ତୁମେ ଯଦି ନ ଆସିବ ତାହେଲେ ଏ ସ୍କୁଲ ସ୍କୁଲ ପରି ମୋତେ ଲାଗିବ ନାହିଁ, କାହିଁକି ତୁମେ ମୋର ସହଚର, ତୁମେ ମୋ ସହିତ ସବୁବେଳେ ଚାଲିଛ, ତୁମେ ମୋର ସଖା ରୂପରେ ମୋ ପାଖରେ ସବୁବେଳେ କ'ଣ ଦଣ୍ଡାୟମାନ ଯଦି ରହିବ ତାହେଲେ ମୁଁ କେତେ ବଡ଼ ବଡ଼ କାର୍ଯ୍ୟକୁ ମଧ୍ୟ ସିଦ୍ଧ କରିପାରିବି, ଅର୍ଥାତ୍ ତୁମେ ମୁଁ ସମସ୍ତେ ଯଦି ଆମେ ମିଳିମିଶି ଏକତ୍ରିତ ହୋଇ କାମ କରିବା ତାହେଲେ ସମସ୍ତ କାର୍ଯ୍ୟ ଆମର ସିଦ୍ଧତା ଲାଭ କରିବ। ବୁଝିପାରୁଛୁ ପିଲାମାନେ, ଏହିପରି ଭାବରେ 1921 ଆରମ୍ଭ, ତ ସେହି ସମୟରେ 1921 ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ମୁଁ କହିଥିଲି ଅସହଯୋଗ ମାନେ ସହଯୋଗ କରିବା ନାହିଁ, ସହଯୋଗ କେମିତି କରିବାନି ନା ସେମାନଙ୍କ କପଡ଼ା ଆମେ ପିନ୍ଧିବାନି, କେଉଁମାନଙ୍କର ନା ଇଂରେଜମାନେ ଦେଉଥିବା କପଡ଼ା, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ସ୍ୱଦେଶୀ ଦ୍ରବ୍ୟକୁ ଗ୍ରହଣ କରିବା, ନିଜେ କାଟିବା, ନିଜେ ପିନ୍ଧିବା, ନିଜେ ବସ୍ତ୍ର ତିଆରି କରିବା, ସରକାରୀ ବିଦ୍ୟାଳୟ ନଯାଇ ସରକାରୀ ବିଦ୍ୟାଳୟକୁ ତ୍ୟାଗ କରିବା, ସରକାରୀ ମାନେ ଓକିଲ ଯେଉଁମାନେ ଅଛନ୍ତି ସେମାନେ ସରକାରୀ କାର୍ଯ୍ୟାଳୟରେ କାମ କରୁଥିଲେ ସେଇଗୁଡ଼ାକ ମଧ୍ୟ ତ୍ୟାଗ କରିବା, ବିଭିନ୍ନ ପଦବୀ କିମ୍ବା ଅଧିକାର କିମ୍ବା ଯାହା ବି ତୁମକୁ ଆଭୂଷଣ ସେମାନଙ୍କ ତରଫରୁ ଦିଆଯାଇଥିଲା ତାକୁ ଉପାଧି ଗୁଡ଼ିକୁ ମଧ୍ୟ ଆମେ କ'ଣ କରିବା, ତ୍ୟାଗ କରିବା। ତ ଏହିପରି ଭାବରେ ସମସ୍ତେ କରିଥିଲେ, ଯାହାକୁ ଅର୍ଥାତ୍ ତାଙ୍କୁ ଆମେ କୋପରେସନ୍ କଲେନି, ଆମେ ତାଙ୍କୁ ନନ୍ କୋପରେଟ୍ କଲେ, ଅସହଯୋଗ କଲେ। ତେଣୁ ସେହି ଆନ୍ଦୋଳନର ନାମ ରଖାଯାଇଥିଲା ଅସହଯୋଗ ଆନ୍ଦୋଳନ। ସେହି ଆନ୍ଦୋଳନ କେବେ ହେଇଥିଲା ନା 1921। ସେହି ଆନ୍ଦୋଳନରେ ଗୋପବନ୍ଧୁ ଦାସ, ସତ୍ୟପୂଜାରୀ ଆଚାର୍ଯ୍ୟ, ହର ନ୍ୟୁଜ୍ ଏ ସମସ୍ତେ କ'ଣ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଯେତେବେଳେ ସେମାନେ ଗୋପବନ୍ଧୁ ଦାସ ସରି ମହାତ୍ମା ଗାନ୍ଧୀଙ୍କୁ କ'ଣ ସାହାଯ୍ୟ କରିଲେ, ଇଂରେଜମାନଙ୍କର ଏଇ ବିଦ୍ୟାଳୟ ପ୍ରତି କୁଦୃଷ୍ଟି ପଡ଼ିଲା, ଅର୍ଥାତ୍ ଖରାପ ଦୃଷ୍ଟି ପଡ଼ିଲା, ଚେଷ୍ଟା କଲେ ଯେ ଏଇ ବିଦ୍ୟାଳୟକୁ ମଧ୍ୟ ଆମେ ଧ୍ୱଂସ କରିଦେବା, ତା ଅର୍ଥ ଏଇ ସ୍କୁଲରେ ପିଲାମାନଙ୍କୁ କିପରି ଭାବରେ କ'ଣ ସ୍ୱାଧୀନତା ହେବ, ସ୍ୱାଧୀନ ପ୍ରାପ୍ତ କରିବ, ତାହାର ଶିକ୍ଷା ଦିଆଯାଉଛି, ଅର୍ଥାତ୍ ଏଠାରେ କୁଟଚକ୍ରାନ୍ତ ଆମ ବିରୁଦ୍ଧରେ ଚାଲୁଛି। ତେଣୁ ତାହାର ସମସ୍ତ ଦିଗକୁ ବନ୍ଦ କରିବା ପାଇଁ କ'ଣ କଲେ ନା ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ଯେତେବେଳେ ପରିଣତ କରାଯାଇଥିଲା, କିନ୍ତୁ ଯେତେବେଳେ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ ସରକାରଙ୍କର ବିଷ ଦୃଷ୍ଟି, ଖରାପ ଦୃଷ୍ଟି ସ୍କୁଲ ଉପରେ ପଡ଼ିଲା ଏବଂ ଏହା କ୍ରମେ ବନ୍ଦ ହୋଇଗଲା। ହରିହରଙ୍କ ଶିକ୍ଷକ ଜୀବନରେ ଏଇଠି ଶେଷ ହୋଇଥିଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଛନ୍ତି। କିଏ? ହରିହର ଦାସ। ହରିହର ଦାସ କେବେ ଶିକ୍ଷକତାକୁ ଛାଡ଼ି ନାହାନ୍ତି। କେମିତି ନା 1930 ଯେତେବେଳେ ସେ ହଜାରୀବାଗ ଜେଲ୍ ଭିତରେ ଥିଲେ ସେତେବେଳେ ମଧ୍ୟ ସେ ବନ୍ଦୀମାନଙ୍କୁ ପଢ଼ାଇବାର କାର୍ଯ୍ୟ କ'ଣ ନିଜ ହସ୍ତକୁ ନେଇଥିଲେ। ବୁଝିପାରୁଛୁ ପିଲାମାନେ, ଏହିପରି ଭାବରେ ଥିଲା ତାଙ୍କର ମହାନତା। ଏହି ହେଉଛି ହଜାରୀବାଗ ଜେଲ୍, ଯାହାକି ତୁମର ଝାରଖଣ୍ଡ ଜିଲ୍ଲାରେ ଅବସ୍ଥିତ। ଏଠାରେ ସେ ମଧ୍ୟ ବନ୍ଦୀ କାରାଗାର ବନ୍ଦୀ ଗୃହରେ ରହିଥିଲେ, ବ୍ରହ୍ମପୁର ଜେଲ୍ରେ ମଧ୍ୟ ରହିଛନ୍ତି, ଆଉ ହଜାରୀବାଗ ଜେଲ୍ରେ ମଧ୍ୟ ରହିଛନ୍ତି। ଏଠି ଗୋପବନ୍ଧୁ ଦାସ ମଧ୍ୟ ରହିଥିଲେ, ମନେ ରଖିଥାଉ। ବୁଝିପାରୁଛୁ ପିଲାମାନେ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ମାନେ ଯେତେବେଳେ ଏଇଟା କେଉଁ ଆନ୍ଦୋଳନ 1942 କଥା କୁହାଯାଉଛି ନା ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼, ଭାରତ ଛାଡ଼
ଆନ୍ଦୋଳନର କଥା କୁହାଯାଉଛି। ଅଗଷ୍ଟ ମାସରେ ଯେତେବେଳେ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ ବ୍ରହ୍ମପୁର ଜେଲରେ ତାଙ୍କୁ ଅଟକବନ୍ଦୀ ରଖିଥିଲେ। ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ, ଗୀତା ଅର୍ଥାତ୍ ଯାହାକି କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ମହାଭାରତ ଯୁଦ୍ଧର ମଧ୍ୟଭାଗରେ ସେ ଅର୍ଜୁନଙ୍କୁ ଯାହା ଶିକ୍ଷା ପ୍ରଦାନ କରିଥିଲେ ଯେ କେଉଁଟା କରଣୀୟ, କେଉଁଟା ଅକରଣୀୟ, କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ତାର ବିଚାର ଏଇ ଗୀତା ମାଧ୍ୟମରେ ସେ କ'ଣ କରିଥିଲେ, ପ୍ରଦାନ କରିଥିଲେ। ତ ଦୁଇ ବର୍ଷ ତଳେ, ହଁ ଦୁଇ ବର୍ଷ କାଳ ପ୍ରତିଦିନ ସେ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଏଇ ବ୍ୟକ୍ତିବିଶେଷଙ୍କ ସହିତ ମିଶି ସେ ଗୀତା ଆଉ ଉପନିଷେଦ ପଢ଼ାଉଥିଲେ ଲୋକମାନଙ୍କୁ। ଏହାଦ୍ୱାରା ଜେଲରେ ଥିବା କ'ଣ ବନ୍ଦୀ ଜୀବନ କାଳାତିପାତ କରୁଥିବା କଏଦୀମାନଙ୍କର ମଧ୍ୟ ମନରେ କ'ଣ ମନୋବଳ ଏକଦମ ସଶକ୍ତିକରଣ ହୋଇଗଲା। ସେମାନେ ମନରେ ଯେଉଁ ତାଙ୍କର ନକାରାତ୍ମକ ବିଚାର ଗୁଡ଼ାକ ଥିଲେ, ଆମେ ଆଉ କିଛି କରିପାରିବୁନୁ, ଆମେ ତ ବନ୍ଦୀ ଗୃହରେ, ନା ତୁମେ ମଧ୍ୟ କିଛି କରିପାରିବ, ତୁମ ମନଙ୍କ ମଧ୍ୟରେ ସତ୍ସାହସ ଅଛି, ସତ୍ସଂଯମ ତୁମକୁ ରକ୍ଷା କରିବାକୁ ପଡ଼ିବ। ଏହିପରି ଭାବରେ ଗୀତା ପାଠ ମାଧ୍ୟମରେ ସେମାନଙ୍କ ମନରେ ମନୋବଳକୁ ବୃଦ୍ଧି କରାଯାଉଥିଲା, ବୁଝିପାରୁଛ ପିଲାମାନେ। ସେମିତି ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ ଦେଲେ ଯେ ନୂତନ ଶିକ୍ଷା ବା ନଈ ତାଲିମ, ଏଇ ଯେଉଁ ନଈ ତାଲିମ, ଏହା ମାଧ୍ୟମରେ କ'ଣ କଲେ ନା ସ୍ୱରୋଜଗାର, ନିଜେ କିପରି ନିଜ ହାତରେ ସମସ୍ତ କାର୍ଯ୍ୟ କରିବ, ନିଜେ କିପରି ରୋଜଗାର କରିବ, ଏହାର ଜ୍ଞାନ ସେ ପ୍ରଦାନ କଲେ। ସେତେବେଳେ ଉତ୍କଳ ମୌଳିକ ଶିକ୍ଷା ପରିଷଦ ବି ଗଠନ କରାଯାଇଥିଲା। ସେହି ପରିଷଦର ସଭାପତି ରୂପରେ ଆଚାର୍ଯ୍ୟ ହରିହରଙ୍କୁ କ'ଣ କରାଯାଇଥିଲା, ମାନେ ନିଯୁକ୍ତି ଦିଆଯାଇଥିଲା। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ମଧ୍ୟ ଛାଡ଼ି ନାହାନ୍ତି। ପଣ୍ଡିତ ଗୋଦାବିଶ୍ୱ ମିଶ୍ର ତାଙ୍କ ଆତ୍ମକାହାଣୀ କହିଛନ୍ତି, ସେଇ ଥିଲେ ଆମ ସମସ୍ତଙ୍କର ହରି ଭାଇ ନା କାହିଁକି, ତାଙ୍କ ସହିତ ଯେହେତୁ ସେ ଉତ୍ପ୍ରୋତ ଭାବରେ ଜଡ଼ିତ ଗୋଟିଏ ବିଦ୍ୟାଳୟରେ ସେମାନେ କାର୍ଯ୍ୟ କରି ଆସିଛନ୍ତି, 9 ବର୍ଷ 10 ବର୍ଷ କାଳ ସତ୍ୟବାଦୀ ବନ ବିଦ୍ୟାଳୟରେ ଏକତ୍ର ମିଶିକରି କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କ ବିଷୟରେ ଅନେକ ଅଭୁଲା ସ୍ମୃତି ହରିହର କ'ଣ ସରି ଗୋଦାବିଶ୍ୱ ମିଶ୍ର ଜାଣିଛନ୍ତି। ତେଣୁ ତାଇ କ'ଣ କହୁଛନ୍ତି, ସେବା ଚରିତ୍ରବତାରେ ଆମେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ, ସେବା ଆଉ ଚରିତ୍ରବାନର ସମସ୍ତ ଶିକ୍ଷା ଆମକୁ ଦେଉଥିବା ବ୍ୟକ୍ତିବିଶେଷ ହେଉଥିଲେ ଆମର ହରିହର ଦାସ। ସେ ମିଛ କହି ଜାଣୁନଥିଲେ, ତାକୁ ବାରମ୍ବାର ମିଛ କହିବାକୁ ଶିଖାଉଥିଲେ, ଶୁଣୁ ଭାଇ ଆଜି ଏଠି ମିଛ କହିବ, ଶୁଣ ନହେଲେ ଆମେ ସମସ୍ତେ ଡୁବିଯିବା, ଏହିପରି କହିଲେ ମଧ୍ୟ ସେ କି କ'ଣ କହୁଥିଲେ, ହଁ ଠିକ୍ ଅଛି ମୁଁ କହିବି, କିନ୍ତୁ ଯେତେବେଳେ କହିବା ବାରି ଆସୁଥିଲା, ପାଳି ଆସୁଥିଲା, ସେ କ'ଣ କରୁଥିଲେ, ମିଛ କହିବା ଜାଗାରେ ସତ ପାଟିରୁ ଓଗାଳି ପକାଉଥିଲେ। କେବଳ ଓଡ଼ିଶା ଭାରତ କାହିଁକି, ସମଗ୍ର ପୃଥିବୀରେ ଏଇ ପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଏହିପରି ଭାବରେ ଜନ୍ମ ନେଇଛନ୍ତି ଯେ ମିଛ କହି ଜାଣୁ ନଥିବେ। ଏହିପରି ଭାବରେ ସେ ବ୍ୟକ୍ତିବିଶେଷ ଥିଲେ, ବୁଝିପାରୁଛ ପିଲାମାନେ। ବର୍ତ୍ତମାନ ଉଦ୍ୟମ ଅର୍ଥାତ୍ ଚେଷ୍ଟା କରିବା, ହେଡ଼ମାଷ୍ଟର ମାନେ ପ୍ରଧାନ ଶିକ୍ଷକ, ପଲିଟିକାଲ ଏଜେଣ୍ଟ, ଗଡ଼ଜାତ ରାଜା ଓ ଇଂରେଜ ସରକାରଙ୍କ ମଧ୍ୟରେ ରାଜକୀୟ କାର୍ଯ୍ୟ ପରିଚାଳନା ନିମନ୍ତେ ନିଯୁକ୍ତ ମୁଖ୍ୟ ରାଜ ପ୍ରତିନିଧି, ବିଷ ଦୃଷ୍ଟି ମାନେ ଖରାପ ଦୃଷ୍ଟି, ନୀଳଗିରି ଯାହାକି ବାଲେଶ୍ୱର ଜିଲ୍ଲାର ଏକ ଅଞ୍ଚଳ, ଯାହାକି ସେଠାରେ ଆମର ରାଜା ନିଯୁକ୍ତି କରାଯାଇଥିଲା, ଗଡ଼ଜାତ ରାଜ୍ୟ ରୂପରେ ତାହା ନାମିତ, ବୁଝିପାରୁଛୁ ପିଲାମାନେ। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଆମ ଜୀବନରେ ଅନେକ ସମୟରେ ଆମେ କ'ଣ କରୁଛେ, ମିଥ୍ୟାଚାର କରିଥାଉ। ମିଥ୍ୟାଚାର ମାନେ ତୁମେ ଯଦି ପ୍ରତିଜ୍ଞା କରିଛ କିଛି ଗୋଟେ କରିବା ପାଇଁ, ଯଦି ତୁମ ପ୍ରତିଜ୍ଞା ଯଦି ତୁମର ତୁମେ ସଫଳ ନ କରିପାରିଲ, ତାହେଲେ ତୁମେ ମଧ୍ୟ ମିଥ୍ୟାଚାର ବୋଲି କ'ଣ ପରିଗଣିତ ହେବ। ଆଚାର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ ତାର ଯଦି ବିରୁଦ୍ଧାଚରଣ କଲା ପରି ଯଦି କାର୍ଯ୍ୟ କଲ, ଯାହାକି ବର୍ତ୍ତମାନ ମୁଁ ତୁମକୁ କହିଲି, ତେବେ ତାହା ମିଥ୍ୟାଚାର ହିଁ ହେଲା। ତେଣୁ ସତ୍ୟ ଆଉ ସଂକଳ୍ପ ରକ୍ଷା ଏଇ ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହୁଥିଲେ, ସତ୍ୟ ଯାହା ସଂକଳ୍ପ ରକ୍ଷା ସେୟା, ଯଦି ତୁମେ ସଂକଳ୍ପକୁ ରକ୍ଷା ନ କରିପାରିଲ, ତାହେଲେ ତୁମେ ସତ୍ୟ ରକ୍ଷା ବି କରିପାରି ନାହଁ, ବୁଝିପାରୁଛୁ ପିଲାମାନେ। ଏହିପରି ଭାବେ ତେଣୁ ତୁମେ ଯାହା ବି ସତ୍ୟ କରିଥିବ, ଯାହା ତୁମେ ଲକ୍ଷ୍ୟ ତୁମର ସାଧନ କରିବା ପାଇଁ ଇଚ୍ଛା ଜାଗ୍ରତ କରିଥିବ, ମନରେ କ'ଣ ଦୃଢ଼ ଇଚ୍ଛାଶକ୍ତି ରଖିଥିବ, ତାହାକୁ ସବୁବେଳେ କ'ଣ କରିବା ପାଇଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମକୁ ସତ୍ୟବାଦୀ ରୂପରେ କ'ଣ କୁହାଯିବ, ପରିଗଣନା କରାଯିବ, ବୁଝିପାରୁଛୁ ପିଲାମାନେ। ତାଙ୍କର ଚେହେରାଟି ଯିଏ ଦେଖିବ, ବେଶପୋଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଗରରେ ଥରେ କିଏ ବସି ଯଦି ପୁରୀ ଗୋପବନ୍ଧୁ ଭବନ ଦେଖିପାରୁଛ, ଏଇଟା ହେଉଛି ଗୋପବନ୍ଧୁ ଭବନ, ଯେଉଁଠି ଗୋପବନ୍ଧୁ ଦାସଙ୍କ ସହିତ ବସି ଆଲୋଚନା ହେଉଥାଏ ସମସ୍ତ ବିଷୟରେ। ଭୂଦାନ ଅଫିସରେ ଖାଇଥିବ, ସେ କେବେ ଅନୁମାନ କରିପାରିନଥିବ ଯେ ଏ ଲୋକଟି ଭିତରେ ମଧ୍ୟ ମଜା ମୌଜିଆ ଆଉ ଅଟ୍ଟହାସ୍ୟ, କ'ଣ ହାସ୍ୟ ରସ ସରି ଅଟ୍ଟହାସ୍ୟ କହିଥିଲି, ସେ କେବେ କାହାକୁ
ହଟହାସ୍ୟ କରୁନଥିଲେ, କାହାର କେବେ କ'ଣ କରୁଥିଲେ, ନିନ୍ଦା ଅପମାନ କରିବାର ବ୍ୟକ୍ତିବିଶେଷ ସେ ନଥିଲେ। ବହୁତ ମଜା ମଜା କଥା କହନ୍ତି ଆଉ ଏହିପରି ଭାବରେ କଥା କହିବେ ଯେ ସମସ୍ତଙ୍କ ମୁହଁ ବନ୍ଦ କରିଦିଅନ୍ତି। ଗୋଟିଏ ପଦ କଥା କହିବେ କିନ୍ତୁ ସମସ୍ତଙ୍କ ମୁହଁ ବନ୍ଦ କରିଦେବେ। ସେହିପରି ଭାବରେ ବ୍ୟକ୍ତିବିଶେଷ ଭାରତରେ ଉଣେଇଶହ କୋଡ଼ିଏ ପରେ ଏକ ଯେଉଁ ନୂତନ ଜୀବନ ସଞ୍ଚାର ହୋଇଥିଲା ସେଥିରେ କ'ଣ କୁହାଗଲା ନା କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ। କେତେବେଳର କଥା ଏଇଟା ନା ଯେତେବେଳେ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନର ପ୍ରଚାର ପ୍ରସାର ଚାଲିଥିଲା ସେତେବେଳେ କ'ଣ କୁହାଯାଉଥିଲା, କୁଟି ଖାଅ କାଟି ଫିନ୍ଦ, ତା ଅର୍ଥାତ୍ କୁଟୀର ଶିଳ୍ପର ପୁନରୁଦ୍ଧାର ହୋଇଥିଲା। ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ, ନାରୀମାନଙ୍କୁ ଆଗେଇ ଆସିବା ପାଇଁ କୁହାଯାଇଥିଲା। ଆଉ ହରିଜନମାନଙ୍କର ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ଯେଉଁ କଥା କହୁଛ, ସେମାନଙ୍କର ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା ତାକୁ ଦୂର କରିବାର କଥା କୁହାଯାଇଥିଲା। ଏଭଳି ଗ୍ରାମକୁ ମଧ୍ୟ ସଫା ରଖିବାର କାର୍ଯ୍ୟ ମଧ୍ୟ ଆମର ଜାତୀୟ ଆନ୍ଦୋଳନରେ କହି ଆସୁଥିଲେ କିଏ, ଗାନ୍ଧିଜୀ। ଯେଉଁମାନେ ଗାନ୍ଧିଜୀଙ୍କର ଉପରେ ଅଟଳ ବିଶ୍ୱାସ ରଖିଥିଲେ ସେମାନେ କ୍ରମେ ଗୋଟିଏ ସଂଗଠନର କାର୍ଯ୍ୟ କେନ୍ଦ୍ର ଖୋଲିଲେ। ଯେମିତି ବରିରେ ଗୋଟେ ଖୋଲାଯାଇଥିଲା ଅଳକାଶ୍ରମ, ଜୀବରାମ କଲ୍ୟାଣୀଜୀଙ୍କର ଭଦ୍ରକ ଆଶ୍ରମ, ଆଉ ସାକ୍ଷୀ ଗୋପାଳରେ ଗୋପବନ୍ଧୁ ଦାସ କ'ଣ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ, ଯୁବ ଅନୁଷ୍ଠାନର ନାମ ଥିଲା ଦରିଦ୍ର ନାରାୟଣ ସେବା ସଂଘ। ଏହିଭଳି ଗୋଟିଏ ଗୋଟିଏ କେନ୍ଦ୍ର ଖୋଲି ଲୋକମାନଙ୍କର ସେବା କରିବା ସହିତ କ'ଣ କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ଏହିପରି ଭାରତ କାର୍ଯ୍ୟକ୍ରମକୁ ହାତକୁ ନେଇ ଲୋକମାନଙ୍କୁ ଜନସଚେତନତା କରାଯାଉଥିଲା ବା ଜନସଚେତନତାର ବାର୍ତ୍ତା ପ୍ରଦାନ କରି ଲୋକମାନଙ୍କୁ କ'ଣ ସଚେତନ କରା ଯାଉଥିଲା। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲାଗଲା। ନିଜେ ଖଦି ମାନେ ଖଦି ବସ୍ତ୍ର ପରିଧାନ କରିବ, ଇଂରେଜ ବସ୍ତ୍ର ପରିଧାନ କରିବ ନାହିଁ। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ର ନିଜକୁ ବାନ୍ଧି ରଖିଲେ ନାହିଁ, ପ୍ରତ୍ୟେକ ସଂଗଠନ ଅନୁଷ୍ଠାନ କେନ୍ଦ୍ର ତାଙ୍କରି ନିଜର ବୋଲି ସେ ଭାବୁଥିଲେ। ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ତାଙ୍କେ ସିଏ ଯେବେ ବି ପିଲାମାନେ କୋଡ଼ିକି ଯାଉଥିଲେ ଜାଣିଛେ ସେ କ'ଣ ନେଉଥିଲେ ନିଜ ସହିତ, ଖଣ୍ଡିଏ ବାକ୍ସ, ଚରଖା ଆଉ ଅରଟ, ଏଇ ତିନୋଟି। ଗୋଟେ ବାକ୍ସ ଯେଉଁଥିରେ ତାଙ୍କ ଜିନିଷ ରଖନ୍ତି, ଆଉ ଗୋଟେ ଚରଖା କ'ଣ ନା ସୂତା କାଟିବା ପାଇଁ, ଆଉ ଗୋଟେ ଅରଟ ଯେଉଁଥିରେ କାଟିବେ ସୂତା। ତାଙ୍କର ଥିଲା ସମ୍ବଳ ସୋର୍ସ, ସେଇ ତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ କ'ଣ କରୁଥିଲେ ନା ପହଞ୍ଚି ଯାଉଥିଲେ। ବୁଝିପାରୁଛ, ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କରି ମଧ୍ୟ ଆମେ କ'ଣ କରିବା ନା ସତ୍ୟ କହିବା। ତା ଅର୍ଥାତ୍ କ'ଣ ସେ କହୁଥିଲେ ନା ସତ୍ୟ ଆଉ ସଂକଳ୍ପ ରକ୍ଷା, ଏଇ ଦୁଇଟା ହେଉଛି ସମାର୍ଥବୋଧକ ଶବ୍ଦ ବା ସମାର୍ଥବାଚକ ଶବ୍ଦ। ବୁଝିପାରିଲ, ଏଇଟାରେ ତୁମକୁ ଏହା ହିଁ ଶିକ୍ଷା ମିଳିବ ଯେ ସତ୍ୟ ସଂକଳ୍ପ ରକ୍ଷା, ଯାହା ତୁମେ ସଂକଳ୍ପ କରିବ, ଯାହା ତୁମେ ପ୍ରୋମିସ୍ କରିଛ, ତାହାକୁ ତୁମେ ଫୁଲଫିଲ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ଏଇ ହେଉଛି ବରିର ଆଶ୍ରମ ଅଳକାଶ୍ରମ ପ୍ରଥମ ଚିତ୍ରଟି ଦେଖ, ଦ୍ୱିତୀୟ ଚିତ୍ର ହେଉଛି ଗ୍ରାମ ସଫେଇ, ଆଉ ତୃତୀୟଟି ହେଉଛି ନାରୀ ଜାଗରଣ। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ସବୁ ହାତକୁ ନିଆଯାଇଥିଲା। ଏଇ ହେଉଛି ଆଚାର୍ଯ୍ୟଙ୍କର ସମ୍ବଳ, ଏକ ବକ୍ସ ଆଉ ଏକ କ'ଣ ଚରଖା, ବିଛଣା ଗୋଟେ ଆଉ କିଛି ନୁହଁ, ଖଣ୍ଡିଏ ବକ୍ସ ଆଉ ଅରଟ ଗୋଟେ ଆଉ କ'ଣ ନିଜ ବିଛଣା। ବୁଝିପାରୁଛ ପିଲାମାନେ, ଏତିକି ହେଉଛି ଆଚାର୍ଯ୍ୟ ହରିହରଙ୍କର ସମ୍ବଳ। ପ୍ରକୃତ କ୍ଷେତ୍ରରେ ଅର୍ଥରେ କହିବାକୁ ଗଲେ ସେ ହେଉଛନ୍ତି ବାସ୍ତବିକ ସନ୍ନ୍ୟାସୀ। କାହିଁକି ସନ୍ନ୍ୟାସୀମାନଙ୍କର ଜୀବନ ସବୁବେଳେ ଅଳ୍ପ ସୀମିତ ସମ୍ବଳରେ ହିଁ କ'ଣ ରହିଥାଏ, ସେ ସଦାସର୍ବଦା ସତ୍ୟ କହିବାକୁ ପସନ୍ଦ କରନ୍ତି, ଅନ୍ୟାୟକୁ ନଯାଇ ନ୍ୟାୟର ରାସ୍ତାରେ ଥାଆନ୍ତି। ଲୋକଙ୍କର ସେବା କରିବା, ଲୋକଙ୍କର ମଙ୍ଗଳ କରିବା ନିଜର ବୋଲି କିଛି ନଥାଏ ଯେପରି ଭାବରେ ସନ୍ନ୍ୟାସୀଙ୍କର, ସେହିପରି ଭାବରେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କର ସେହିପରି କେହି ବି ନଥିଲେ। ସେ ସମଗ୍ର ଓଡ଼ିଶାର ଜାତିକୁ ସେ ଭାବୁଥିଲେ ନିଜର ହିଁ, କି କେବେ ପର ଆଉ ଆପଣାର ବୋଲି କେବେ କାହାକୁ କହିନାହାନ୍ତି, ସମସ୍ତେ ମୋ ଆପଣାର ବୋଲି ହିଁ କରିଛନ୍ତି। ବୁଝିପାରୁଛୁ ପିଲାମାନେ, ତ କେତେ ବର୍ଷ ତଳେ ସେ ପଇତା ଛାଡ଼ି ଦେଇଥିଲେ, ବ୍ରାହ୍ମଣ ଥିଲେ, ବ୍ରାହ୍ମଣମାନେ ତ ପଇତା ପିନ୍ଧନ୍ତି, କିନ୍ତୁ ସେ ପଇତା ବାହାର କରିଦେଲେ କାହିଁକି ନା ସେ ଧର୍ମ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ କ'ଣ ମଣିଷ, ଏଇ ଭାବନା ହିଁ ତାଙ୍କ ମନରେ ଥିଲା, ତେଣୁ ସେ ପଇତାକୁ ବାହାର କରିଦେଲେ। କାହିଁକି ପଇତା ରହିଲେ ମୁଁ କେବଳ ବ୍ରାହ୍ମଣ ପ୍ରତି ହିଁ ନ୍ୟାୟ କରିବି, ମୁଁ ଜଣେ ବ୍ରାହ୍ମଣ ବୋଲି ହିଁ ବୋଲେଇବି, ନା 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 ନା, ମୋ ପାଖରେ ସବୁ ଜାତି ସମାହିତ, ମୋ ପାଖରେ ହିନ୍ଦୁ ବି ଅଛନ୍ତି, ମୁସଲିମ୍ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ସବୁ ଜାତି ମୋ ପାଖରେ ସମାହିତ, ତେଣୁ ମୁଁ ଏ ପଇତା ପିନ୍ଧି କାହିଁକି ନିଜକୁ ହିନ୍ଦୁ ବୋଲି ମନେ କରିବି, ମୁଁ ହିନ୍ଦୁ ନୁହଁ। ବୁଝିପାରୁଛ, ଏହିପରି ଭାବରେ ଯେ ବିଚାର କରୁଥିବା ବ୍ୟକ୍ତିବିଶେଷ ଯେ ଜୀବନରେ ପ୍ରକୃତରେ ସେ କ'ଣ ସନ୍ନ୍ୟାସୀର ଆଖ୍ୟା ଧାରଣ କରିବା ପାଇଁ
ପ୍ରଯୁଜ୍ୟ ବ୍ୟକ୍ତି ବୁଝିପାରୁଛ ପିଲାମାନେ ତ ଉଣେଇଶହ ଏକସ୍ତରୀ ମସିହାରେ ସେଇ ବ୍ୟକ୍ତି ଜଣକ ଉଣେଇଶହ ଏକସ୍ତରୀ ମସିହା ଫେବୃଆରୀ ଉଣେଇଶ ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତିରେ କଫ ରହିଯାଇଛି, ନିଜ କିଛି ତୁଣ୍ଡରେ ପ୍ରକାଶ କରିପାରୁନାହାନ୍ତି। ତାଙ୍କୁ ଭଗବାନଙ୍କୁ ନେଇଯାଆନ୍ତୁ ବୋଲି, ତାଙ୍କୁ ଭଗବାନ ନେଇଯାଆନ୍ତୁ, କାହିଁକି ତାଙ୍କୁ ଯେଉଁ କଷ୍ଟଟା ହେଉଛି ଲୋକେ ଦେଖୁଛନ୍ତି, ଆମେ ବି ଦେଖୁଛେ ଆମ ଘରେ ବୁଢ଼ାବୁଢ଼ୀ ଯେଉଁମାନେ ବି କି ଯିଏ ବି କଷ୍ଟ ପାଇକରି ପଡ଼ିଥିବ, ଆମେ କହୁଛୁ ହେ ପ୍ରଭୁ ତାଙ୍କୁ ଏତେ କଷ୍ଟ ଦେବାଠୁ ଭଲ ଆପଣ ନେଇଯାଆନ୍ତୁ, କିନ୍ତୁ ଏମିତି କଷ୍ଟ ଦିଅନ୍ତୁନି, ଆମେ ସେ କଷ୍ଟ ଦେଖିପାରିବୁନି ପ୍ରଭୁ ଦେଖିପାରିବୁନି। ତ ଆମ ମନରେ ଯେପରି ଭାବରେ ଆସେ, ପାଖରେ ଥିବା ବ୍ୟକ୍ତିବିଶେଷ ଯେଉଁମାନେ ଜନସାଧାରଣ ଦେଖୁଥିଲେ, ସେଇମାନେ ଏହିପରି ଭାବରେ କହୁଥିଲେ ହେ ପ୍ରଭୁ ତାଙ୍କୁ ଏହି କଷ୍ଟ ଦିଅନି, ତାଙ୍କୁ ନେଇଯାଅ, କିନ୍ତୁ ଏହିପରି ଭାବରେ କଷ୍ଟ ଦିଅନି ବୋଲି ମଧ୍ୟ କେତେବେଳେ କେତେଙ୍କ ମୁହଁରୁ ଶୁଣାଯାଇଛି। ପୂର୍ବରୁ ତାଙ୍କର ଅନେକ ଥର ଦେହ ଖରାପ ହୋଇଥିଲା, କେତେଥର ସେ ଏଇଭଳି ଯିବା ଆସିବା କରିଛନ୍ତି କ'ଣ ନିଜ ସେବା ପାଇଁ, କିନ୍ତୁ ପୁଣି ଭଲ ହୋଇ ଆସିଛନ୍ତି, କିନ୍ତୁ ଏଥର ସେ ଭଲ ହେବା ଅବସ୍ଥାରେ ଆଉ ନାହାନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ, ତେଣୁ ସେ ଶୋଇଥାନ୍ତୁ କିନ୍ତୁ ଆମକୁ ଛାଡ଼ି ଚାଲି ନ ଯାଆନ୍ତୁ, ଏହା ସମସ୍ତେ ଚାହୁଁଥିଲେ। କିନ୍ତୁ କିଛି ଜଣ ଏହା ବି କହୁଥିଲେ ପ୍ରଭୁ ତାଙ୍କୁ ଏତେ କଷ୍ଟ ଦେଉଛ, ବରଂ ନେଇଯାଅ, ବୁଝିପାରୁଛୁ କି ନାହିଁ। ତ ଏହିପରି ଭାବରେ ଲୋକେ କୁହାକୁହି ହେଉଥିଲେ। ଏ ଭିତରେ ସକାଳ 6:25 ଆସି ପହଞ୍ଚିଗଲା। ଏକାଦଶୀ ତିଥିରେ ନିଶ୍ୱାସ ବନ୍ଦ ହୋଇଗଲା, ଅର୍ଥାତ୍ ମୃତ୍ୟୁ ବରଣ କଲେ। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ମାରିଲେ, ମାରି ନୀରବରେ ଠିଆ ହୋଇ ରହିଲେ, କହିଲେ ଗୋଟିଏ ଯୁଗ ଶେଷ ହୋଇଗଲା। ମୁଁ ପୂର୍ବରୁ ତୁମକୁ କହିଛି ଗୋଟିଏ ଯୁଗ ଅର୍ଥାତ୍ କ'ଣ ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗରେ ଯେଉଁ ପଞ୍ଚସଖା ଥିଲେ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃପା ସିନ୍ଧୁ ମିଶ୍ର ଆଉ ଗୋଦାବରିଶ ମିଶ୍ର, ଏ ସମସ୍ତେ ଏଇ ଚାରିଜଣ ଚାଲିଯାଇଥିଲେ। ଆଉ କେବଳ ତାଙ୍କର ଗୋଟିଏ ସଖା ବଞ୍ଚିଥିଲେ, ଯିଏକି ହରିହର ଦାସ, ସେ ମଧ୍ୟ ଚାଲିଗଲେ। କେବେ ନା 1971 କେବେ ପିଲାମାନେ ନା 1971 ତୁମର ଡେଟ୍ଟା ଦେଇନି, ଫେବୃଆରୀ ମାସ କେତେ ତାରିଖ ଜାଣିଛ? ଫେବୃଆରୀ ମାସ କେତେ ତାରିଖରେ ସେ ଚାଲିଗଲେ? ନା 21 ତାରିଖରେ, ମନେ ରଖିଥାଉ। ଏଇ ଦିନ ଥିଲା ଏକାଦଶୀ ତିଥି, ସକାଳ 6:25 ସେ ଇହଲୀଳା ସମ୍ବରଣ କଲେ, ବୁଝିପାରୁଛ? ଅର୍ଥାତ୍ ଏଇ ଭୂମିକୁ ଛାଡ଼ି ସେ ସ୍ୱର୍ଗ ପ୍ରାପ୍ତି କଲେ, ଅର୍ଥାତ୍ ମର୍ତ୍ତ୍ୟ ଲୋକ ସେ କ'ଣ କରିଦେଲେ, ତ୍ୟାଗ କରିଦେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ, ବୁଝିପାରୁଛୁ ପିଲାମାନେ। ତାପରେ ସନ୍ନ୍ୟାସୀ ବୋଇଲେ, ତା ଅର୍ଥ କାହିଁକି ଆମେ ତାଙ୍କୁ ସନ୍ନ୍ୟାସୀ ବୋଲୁଥିଲେ? ନା ସନ୍ନ୍ୟାସୀ ବୋଇଲେ କ'ଣ ବୁଝାଏ? ନା ସଂସାରର ସମସ୍ତ ମାୟାମୋହକୁ ଯେ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯାଏ। ସନ୍ନ୍ୟାସୀ କାହାକୁ କୁହାଯାଏ? ଯେଉଁ ଲୋକ ସଂସାରର ସମସ୍ତ ମାୟା ଆଉ ମୋହକୁ ତୁଟାଇ କେବଳ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତକୁ ବ୍ୟୟ କରୁଥାନ୍ତି, ସେଇମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ସେହିପରି ବ୍ୟକ୍ତିବିଶେଷ ଥିଲେ ସତ୍ୟରୂପଚାରୀ ଆଚାର୍ଯ୍ୟ ହରିହର। ତେଣୁ ଆମେ ତାଙ୍କୁ କ'ଣ ସନ୍ନ୍ୟାସୀର ଆଖ୍ୟା ପ୍ରଦାନ କରିବା ପ୍ରଯୁଜ୍ୟ ହେବ କି ନାହିଁ? ନିହାତି ଭାବରେ ପ୍ରଯୁଜ୍ୟ ହେବ। ତେଣୁ ତାଙ୍କର ସମ୍ପତ୍ତିର ଯଦି କେବେ ତାଲିକା କରାଯାଇଥାଏ, ଦେଖିଥାନ୍ତା ଯେ ସେ ନିଜର ବୋଲି ଗୋଟିଏ ସୁଦ୍ଧା ଟଙ୍କା ପାଖରେ ରଖିନାହାନ୍ତି, ବାକି ଯେଉଁ ଖଣ୍ଡେ ଦୁଇଖଣ୍ଡ ଛୋଟ ଛୋଟ ଧୋତି ସେ ପିନ୍ଧୁଥିଲେ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କଟକର ଭୁଦାନ ଅଫିସରେ ସଜେଇ କରି ରଖାଯାଇଛି। ସେ ଗରିବର ବନ୍ଧୁ ଥିଲେ, ଦୁଃସ୍ଥର ବିପରୀତ ସୁସ୍ଥ, ଯେ କ'ଣ ସବୁବେଳେ ରୋଗୀ ଥିଲେ, ଦୁଃସ୍ଥ ଅବସ୍ଥାରେ ଥିଲେ, ନିଷ୍ପେଷିତ, ଯାହାକୁ ନିର୍ଯାତନା ଦିଆଯାଉଥିଲା, କଷଣରେ ସେ କାଳାତିପାତ କରୁଥିଲେ। ସେହିପରି ବ୍ୟକ୍ତିବିଶେଷ ଦରିଦ୍ରମାନଙ୍କର ଆର୍ତ୍ତମାନେ ଦୁଃଖୀର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସବୁ ଏହିପରି ଭାବେ ଦୁସ୍ଥ ନିଷ୍ପେଷିତ ଦରିଦ୍ର ଆର୍ତ୍ତର ସେବାକୁ ହିଁ ସେ ଭଗବାନଙ୍କର ସେବା ବୋଲି ଯିଏ କହୁଥିଲେ, ସେଇ ଲୋକ ଆଉ ନାହାନ୍ତି। ସତ୍ୟ ହିଁ ଭଗବାନ ବୋଲି ଯିଏ କହୁଥିଲେ, ଏହାର ପ୍ରକୃତ ଅର୍ଥ ସେ ହିଁ ବୁଝିଥିଲେ, କାହିଁକି ସତ୍ୟ ହିଁ ଭଗବାନ, ଭଗବାନ ବୋଲି ଆଉ କିଛି ନାହାନ୍ତି ବୋଲି ସେ ବିଚାର କରୁଥିଲେ। ତେଣୁ ତାଙ୍କୁ ଯଦି ଆମେ ସନ୍ନ୍ୟାସୀ କହିବାନି, ତ ଆଉ କାହାକୁ କୁହାଯିବ? ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଅନେକ ଗୁଣାବଳୀର ଅଧିକାରୀ ଥିଲେ। ନ୍ୟାୟପରାୟଣ ବ୍ୟକ୍ତି ରୂପରେ ସେ ପରିଚିତ। କ'ଣ କରିଥିଲେ? ଧୈର୍ଯ୍ୟବାନ ଥିଲେ, ନ୍ୟାୟବାନ ଥିଲେ, ସତ୍ୟବାଦୀ ରୂପରେ ପରିଚିତ ଥିଲେ, ଆଉ ଗରିବଙ୍କର
ଦୁଃଖୀ ଦିନବନ୍ଧୁ ଦିନ ଦୁଃଖୀଙ୍କର ବନ୍ଧୁ ରୂପରେ ଆର୍ତ୍ତର ବନ୍ଧୁ ରୂପରେ ମଧ୍ୟ ସେ କ'ଣ ଜନମାନସରେ ସବୁବେଳେ ଏହିପରି ଭାବରେ ପରିଚିତ ହୋଇକରି ରହିବେ ଏଥିରେ ଦ୍ୱିଧା ନାହିଁ। ବୁଝିପାରୁଛ ପିଲାମାନେ, ଆଜି ପାଇଁ ଏତିକି ଆମେ କ୍ଲାସ୍ ରଖିବା। ଆଶା କରୁଛି ପିଲାମାନେ ପାଠଟିକୁ ଯଦି ତୁମେ ବୁଝିଯିବ ନା, ତୁମେ ନିହାତି ଭାବରେ ପ୍ରଶ୍ନ ଉତ୍ତର କରିପାରିବ। ନେକ୍ସଟ ସେସନ୍ ମୁଁ ନିହାତି ଭାବେ ତୁମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ନେଇ ଆସିବି। ରହୁଛି ପିଲାମାନେ।